ଶୃଙ୍ଖଳିତ ରଥଯାତ୍ରା ପାଇଁ ପ୍ରସ୍ତୁତ ହେଉଛି ପ୍ରଶାସନ। ପୁରୀ ରିଜର୍ଭ ପୋଲିସ ଲାଇନ ପଡ଼ିଆରେ ପୋଲିସ ପକ୍ଷରୁ ରଥ ଟଣା, ଭିଡ଼ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳା ପରିଚାଳନାର ଅଭ୍ୟାସ କରାଯାଇଛି। ଅତିରିକ୍ତ ପୋଲିସ ଡିଜି ରାଧାକୃଷ୍ଣ ଶର୍ମାଙ୍କ ନେତୃତ୍ୱରେ ତିନୋଟି ରଥରେ ନିଯୁକ୍ତ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ରଥ ଟଣାର ଅଭ୍ୟାସ କରାଯାଇଥିଲା। ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ଅନୁଷ୍ଠିତ ହେବାକୁ ଯାଉଛି ରଥଯାତ୍ରା। ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ଓ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ନେଇ ତତ୍ପରତା ପ୍ରକାଶ ପାଇଛି। ରିଜର୍ଭ ପୋଲିସ ଲାଇନ ପଡ଼ିଆରେ ରଥ ଟଣାର ମକ୍ଡ୍ରିଲ ଓ ଅଭ୍ୟାସ କରାଯାଇଛି। ଭିଡ଼ରେ ରଥ କିଭଳି ଟଣାଯିବ, ଇନର ଓ ଆଉଟଡୋର କର୍ଡନ କିଭଳି ରହିବ ଓ ରଥ କିଭଳି ନିୟନ୍ତ୍ରଣ କରାଯିବ ତାହାର ଅଭ୍ୟାସ ଓ ପ୍ରଶିକ୍ଷଣ କରାଯାଇଥିଲା। ଏହି ଅଭ୍ୟାସରେ ମାଜିଷ୍ଟ୍ରେଟ, ପୋଲିସ ଓ ଏସ୍ଓଜି ଯବାନମାନେ ସାମିଲ ହୋଇଥିଲେ। ଆସନ୍ତାକାଲି ମହାପ୍ରଭୁଙ୍କ ନବଯୌବନ ଦର୍ଶନ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଭକ୍ତମାନେ ଯେପରି ପ୍ରଭୁଙ୍କ ନବଯୌବନ ଦର୍ଶନ କରିପାରିବେ ସେ ନେଇ ବ୍ୟବସ୍ଥା କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ପାଖାପାଖି 8ଟା ବେଳେ ପାରିମାଣିକ ଦର୍ଶନ ଆରମ୍ଭ ହେବ। 8ଟାରୁ 9ଟା ଯଦି ସବୁ ନୀତି ଠିକ୍ ସମୟରେ ଚାଲିଲା, ତାପରେ 9ଟାରୁ 10:30 ସାହାଣ ମେଳା ଅଛି। ତାପରେ ଅଲଗା ଅଲଗା ନୀତି ଚାଲିବ। ତା ଭିତରେ ଯେଉଁ ଯେଉଁ ସମୟରେ ମନ୍ଦିର ଖୋଲା ରହିବ, ଯେଉଁ ଯେଉଁ ସମୟରେ ମନ୍ଦିର ବନ୍ଦ ରହିବ, ସେଇଟା ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ ଅଲରେଡ଼ି ମିଡ଼ିଆରେ ଛଡ଼ା ହେଇଛି। ଯଦି ନୀତି ସବୁ ଠିକ୍ ସମୟରେ ଚାଲିଲା ତ ସେହି ସମୟରେ ଦର୍ଶନ ହେବ, ନହେଲେ ଟିକେ ଏପଟ ସେପଟ ହେଇ। ଚଳିତ ବର୍ଷ ସର୍ବାଧିକ 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଅତିରିକ୍ତ ପୋଲିସ ଡିଜି ରାଧାକୃଷ୍ଣ ଶର୍ମାଙ୍କ ନେତୃତ୍ୱରେ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ, ଆଇଜି ଦେବଦତ୍ତ ସିଂ, ଡିଆଇଜି ଜୟନାରାୟଣ ପଙ୍କଜ, ଏସ୍ପି କନ୍ଭର ବିଶାଲ ସିଂଙ୍କ ସହ ମାଜିଷ୍ଟ୍ରେଟ୍ ଏହି ମକ୍ଡ୍ରିଲ୍ରେ ଭାଗ ନେଇଥିଲେ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।